ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା ଦିନେ ଗୋଟିଏ ସିଂହ ବୁଦାମୂଳେ ଶୋଇ ରହିଥିଲା ସେ ଭିଡ଼ି ମୋଡ଼ି ହୋଇ ହାଇମାରି କହିଲା ମୁଁ ଏତେ ବଳୁଆ ଯେ ସାରା ଜଙ୍ଗଲରେ ମୋତେ କାହାରିକୁ ଡର ନାହିଁ ମୁଁ ଯାହାକୁ ନାହିଁ ତାକୁ ମାରି ଖାଇ ଦେଇପାରିବି ସେଥିପାଇଁ ମୋତେ ସମସ୍ତେ ଡରନ୍ତି ସିଂହର ଦେହ ଚାରିପାଖେ ଖୁସିରେ ଉଡ଼ି ବୁଲୁଥିବା ଜଙ୍ଗଲିଆ ମଶାମାନେ ଏକଥା ଶୁଣି ରାଗିଗଲେ ଏହା ବିରୋଧ କଲେ ମଶାମାନଙ୍କ ଭିତରୁ ବୁଢ଼ା ମଶା କହିଲା ଏ ସିଂହ ତମେ ଭାବନାହିଁ ଯେ ତୁମେ ସବୁଠୁ ବଡ଼ ଆଉ ବଳୁଆ ତୁମ ସରି ଆଉ କେହି ନାହାନ୍ତି ଏକଥା ଆମେ ବେଳ ପଡ଼ିଲେ କାମରେ ଦେଖାଇ ପ୍ରମାଣ କରିଦେଇପାରିବୁ ଏଥର ସିଂହ ଖୁବ୍ ରାଗି ଯାଇ ଗର୍ଜନ କରି କହିଲା ଚୁପ୍ କର ବଦମାସ ଛୋଟ ମୁହଁରେ ବଡ଼ କଥା କ'ଣ କହିଲ ତମେମାନେ ମୋ ସହ ସମାନ ହେବ ଜାଣ ମୁଁ ତୁମ ମଧ୍ୟରୁ ଅନେକଙ୍କୁ ମୋର ଗୋଟିଏ ପଞ୍ଝାରେ ଚକଟି ମାରିଦେଇପାରେ ସିଂହର ଏମିତି ଗର୍ବ ଦେଖି ମଶାମାନେ ଆହୁରି ରାଗିଗଲେ ତାଙ୍କ ମଧ୍ୟରୁ ଜଣେ ଡାଁସିଆ ମଶା ଆଗକୁ ବାହାରି ପଡ଼ି କହିଲା ଚାଲ ଭାଇମାନେ ସିଂହ ଆମକୁ ଯେଉଁ ଥଟ୍ଟା କଲା ତାକୁ ଏଥର ଏକ ଉଚିତ ଶିକ୍ଷା ଦେବା ଯାହାକି ସେ ମଲା ପର୍ଯ୍ୟନ୍ତ ମନେ ରଖିଥିବ ଏଥର ମଶାମାନେ ସିଂହକୁ ଚାରିପଟୁ ଘେରି ଯାଇ କାମୁଡ଼ିବାକୁ ଲାଗିଲେ ଯଦିଓ ସିଂହ ତାର ଲାଞ୍ଜକୁ ଏପାଖ ସେପାଖ ପିଟିଲା ତାର ଚାରି ପଞ୍ଜା ବୁଲେଇ ବାଡ଼େଇ ଛିଟା ଯଦିଓ ସିଂହ ତା'ର ଲାଞ୍ଜକୁ ଏପାଖ ସେପାଖ ପିଟିଲା ତା'ର ଚାରିପଞ୍ଜା ବୁଲେଇ ବାଡ଼େଇ ଛାଟି ହେଲା ଓ ଦାନ୍ତ ରଗଡ଼ିଲା ହେଲେ ଫଳ କିଛି ହେଲାନାହିଁ ସେ କିଛି ମଶାଙ୍କୁ ମାରିଲା ସତ ମାତ୍ର ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା ଏଥର ପଲ ପଲ ମଶା ବସ୍ତାରୁ ବାହାରିଲା ପରି ମେଳିକରି ସିଂହ ଆଡ଼କୁ ମାଡ଼ି ଆସିଲେ ସିଂହ ବିଚରା ଏଣେତେଣେ କୁଦା ମାରି ଡେଇଁଲା ବୁଦା ଚାରି ପାଖେ ଦୌଡ଼ିବାକୁ ଲାଗିଲା କିନ୍ତୁ ମଶାମାନେ সেপর তাকে গোড়াই গোড়াই কামুড়িবার শেষে যেতবে সিংহ দেখা মশা মানুষ লড়াই করে পার না উপায়পাই সে মশা কহিলা দয়া করে মতো ছাড়ি দিও মশা মানে মুমু কেবেট্টা করি না কি গর্ভ করি না এথর মশা মানে সিংহ ছাড়দেলে ও উপরক উড়িযাই সমস্তে মিশি গুণুগুণু হয়ে কে এথর তুমি দেখ মেড় বড় কে আমি সবু একাঠি হেলার তুমি কেতে হৈরণ হরকত কলু মনে রখ কেবে তুমর বড় বৃথা গর্ভ করব না আমি সবু সান সিনা হলে হীন নহু

ବେଳେବେଳେ ସବୁଠାରୁ ବଡ଼ ଜୀବକୁ ବି ହଇରାଣରେ ପକାଇ ଦେଇପାରେ